ରାତିରେ ସିଝୁଛି ଓଡ଼ିଶା, ସକାଳ 9ଟା ପରେ ଘରୁ ବାହାରିବା ମୁସ୍କିଲ। ବର୍ଦ୍ଧିତ ତାପମାତ୍ରାକୁ ଦେଖି ଚିନ୍ତାରେ ଅଭିଭାବକ। ଏପ୍ରିଲ 2ରୁ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ହେଉଛି ସକାଳୁଆ ସ୍କୁଲ। 6:30ଟାରୁ ଆରମ୍ଭ ହୋଇ 11:30 ଯାଏଁ ଚାଲୁଛି ସ୍କୁଲ। ଦିନ 10ଟା ପରେ ଟାଇଁ ଟାଇଁ ଖରାରେ ବାହାରିବା ମୁସ୍କିଲ ହୋଇଗଲାଣି, ଯାହାକୁ ନେଇ ଉତ୍କଳ ଅଭିଭାବକ ସଂଘ ଓ ଉଷ୍ଟା ଟ୍ୱିଟ୍ ଏବଂ ପ୍ରେସ୍ ରିଲିଜ୍ ଯୋଗେ ସ୍କୁଲ ସମୟ ପରିବର୍ତ୍ତନ ନେଇ ଦାବି କରିଛନ୍ତି। 11:30ରେ ସ୍କୁଲ ଛୁଟି ବେଳକୁ ପିଲା ଅତ୍ୟଧିକ ଖରାରେ ବାହାରି ପାରୁନାହାନ୍ତି, ଏମିତିକି ପିଲାଙ୍କୁ ଅଂଶୁଘାତ ହେବାର ଆଶଙ୍କା ରହିଛି। ତେଣୁ ସ୍କୁଲ ସମୟରେ ପରିବର୍ତ୍ତନ ହେବା ନିହାତି ଜରୁରୀ ବୋଲି କହିଛନ୍ତି ଅଭିଭାବକ। ସ୍କୁଲ ଛୁଟି ସମୟ ଅତି କମ୍ରେ 10:30 ପର୍ଯ୍ୟନ୍ତ ହେଉ ବୋଲି ସରକାରଙ୍କୁ ଅନୁରୋଧ କରିଛନ୍ତି। ସରକାର ଯଦି ନିହାତି ଭାବରେ ସମୟର ପରିବର୍ତ୍ତନ କରିବେ, ସକାଳ 6:00ରୁ 10:00 କରନ୍ତୁ କି 6:30ରୁ 10:30 ଭିତରେ ରଖନ୍ତୁ, ତାହେଲେ ପିଲାମାନେ ଏ ଖରାର ଦାଉରୁ ରକ୍ଷା ପାଇପାରିବେ। ସାରା ରାଜ୍ୟରେ ହେବା ଦରକାର, କାହିଁକିନା ସାରା ରାଜ୍ୟରେ ଦେଖନ୍ତୁ ପ୍ରାଇମେରୀ ସ୍କୁଲ ଗୁଡ଼ା ପ୍ରାୟ କେଉଁଠି ଛାତ ଘର ପ୍ରାୟ ନାହିଁ, ଏବଂ ଭଙ୍ଗା ଆଜବେଷ୍ଟ ଘରେ ପ୍ରାୟ ଆଜବେଷ୍ଟ ଘରେ ସ୍କୁଲ ଗୁଡ଼ା ଅଛି, ଏବଂ ଫ୍ୟାନ ପଙ୍ଖା ତ ବୁଲୁନି, ଅନେକ ଜାଗାରେ ଲାଇନ ନାହିଁ ସ୍କୁଲମାନଙ୍କରେ। ସେହି ସମୟରେ ପିଲାମାନେ କେମିତି ପାଠ ପଢ଼ିବେ ସେ ଗୁଳୁଗୁଳିରେ? ସରକାର ଯେଉଁ ଟାଇମ୍ଟି କରିଛନ୍ତି 7:30ରୁ 11:30, 10ଟା ପରେ ବର୍ତ୍ତମାନ ଅସମ୍ଭବ ହୋଇପଡ଼ୁଛି ବାହାରକୁ ବାହାରିବା, ଏବଂ ଏହି ପରିପ୍ରେକ୍ଷୀରେ ସରକାରଙ୍କର ରିପୋର୍ଟ ମଧ୍ୟ ଅଛି 11ଟା ପରେ ବାହାରକୁ ବାହାରିବା ନାହିଁ। କିନ୍ତୁ ତା ଭିତରେ ଯଦି 11ଟା ପରେ 11:30 ବେଳେ ବିଦ୍ୟାଳୟ ଛୁଟି କରାଯାଏ, କୋମଳମତି ଶିଶୁଟିଏ ବାହାରକୁ ଯେତେବେଳେ ବାହାରିବ 11:30 ପରେ, ବିଦ୍ୟାଳୟରୁ ବାହାରକୁ ବାହାରିଲା ପରେ କେଉଁ କେଉଁ ଜାଗାରେ ଅଂଶୁଘାତ ହୋଇପାରେ, କେଉଁ କେଉଁ ଜାଗାରେ ମଧ୍ୟ ମେଡ଼ିକାଲ ମଧ୍ୟକୁ ତାକୁ ନିଆଯାଇପାରେ। କିନ୍ତୁ ଏହି ପରିପ୍ରେକ୍ଷୀରେ ସରକାର ନିଶ୍ଚିତ ଭାବରେ ଚିନ୍ତା କରିବା ଆବଶ୍ୟକତା ଅଛି ଯେ ଛୋଟ ପିଲାଟିଏ 10ମ ପର୍ଯ୍ୟନ୍ତ ଯେଉଁମାନେ ପାଠ ପଢ଼ୁଛନ୍ତି ବା 12ମ ପର୍ଯ୍ୟନ୍ତ ପଢ଼ୁଛନ୍ତି, ଯେଉଁ ଟାଇମ୍ ଫିକ୍ସ କରାଯାଇଛି ଏ ଟାଇମ୍ରେ ପରିବର୍ତ୍ତନ କରିବା ଆବଶ୍ୟକତା ରହିଛି। ସେପଟେ ରାଜ୍ୟରେ ବର୍ଦ୍ଧିତ ତାପମାତ୍ରାକୁ ଦେଖି ସମ୍ବଲପୁର ଗଜପତି ଜିଲ୍ଲାର ଜିଲ୍ଲାପାଳ ସ୍କୁଲ ସମୟ ପରିବର୍ତ୍ତନ କରିଛନ୍ତି। ଗଜପତିରେ ସ୍କୁଲ 6:30ରୁ 10:30 ଯାଏଁ ଚାଲୁଥିବା ବେଳେ ସମ୍ବଲପୁରରେ ମଧ୍ୟ ସମାନ ସମୟ ଲାଗୁ କରିଛନ୍ତି କଲେକ୍ଟର। ଆମର 6:30ରେ ଆମେ ଆସୁଛୁ, 6:45ରେ ପିଲା ରହୁଛି, ଛୁଟି ହେଉଛି 11:30ରେ। 11:30ରେ ଗଲାବେଳକୁ ବହୁତ ଖରା ହେଉଛି, ସେଇଥିପାଇଁ ଆମ ସମସ୍ତଙ୍କୁ ଲାଗୁଛି 10:30 ବେଳେ ହେଲେ ଭଲ, 10ଟା ବେଳେ ଯାଏଁ ହେଲେ ଭଲ ହୁଅନ୍ତା। କାରଣ ଆମେ 11:30ରୁ ଘରକୁ ଗଲାବେଳକୁ ଘରେ ପହଞ୍ଚିଲା ବେଳକୁ ଆମେ କେମିତି ମୁଣ୍ଡ ବୁଲେଇଲା ଭଳିଆ ଲାଗେ, ଶୋଷ ଲାଗେ, ଆଉ ଖରା ବହୁତ ଜୋରରେ ହେଉଥିବାରୁ ଆମେ ମାନେ ରାସ୍ତାରେ ବି ଚାଲିକି ଯାଇପାରୁନୁ। 10:30 ଭିତରେ ହେଲେ ଭଲ ହେବ, 11:30 ବେଳକୁ ଖରାଟା ଟିକେ ଜୋରରେ ହେଇଯାଉଛି, ତା'ପରେ ପହଞ୍ଚିଲା ବେଳକୁ ଘରେ ପୁଣି ଆହୁରି ଅଧଘଣ୍ଟା ଲାଗିଯାଉଛି। ଖରା ଡିଗ୍ରୀ ତ ବି ବଢ଼ିଲାଣି ନା, ଖରା ଗରମ ବଢ଼ିଲାଣି, ତେଣୁକରି 10:30ରୁ 10:30 ହେଲେ ଭଲ। ଛାତ୍ରଛାତ୍ରୀଙ୍କ ସୁବିଧା, ଅଂଶୁଘାତରୁ ରକ୍ଷା, ତା ସହିତ ଅସହ୍ୟ ଗୁଳୁଗୁଳିରୁ ବର୍ତ୍ତିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବା ପାଇଁ ବିଭିନ୍ନ ମହଲୁ ପ୍ରତିକ୍ରିୟା ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଦିଲୀପ ନାଇଡୁଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।